ବୁଧବାର ଦିନ ଭଦ୍ରକ ଜିଲ୍ଲା ଧାମନଗର ହ୍ୟୁମାନ ରାଇଟ୍ ଶାଖାର ସଦସ୍ୟ ଓ ଧାମନଗର ଆଇଆଇସିଙ୍କ ମିଳିତ ସହଯୋଗରେ ସକାଳ 6ଟାରୁ ଏକ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରକୁ ସଫେଇ କରାଯିବା ପରେ ଧାମନଗର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସର ସଫା କରାଯାଇଥିଲା। ଏଥିରେ ହ୍ୟୁମାନ ରାଇଟ୍ର ସଭାପତି ସଞ୍ଜୀବ ମହାନ୍ତି, ମିଡିଆ ସେଲ୍ର ସେକ୍ରେଟାରୀ ପ୍ରଶାନ୍ତ ସ୍ୱାଇଁ ଏବଂ ଧାମନଗର ଆଇଆଇସି ମାନସ ଦେବ ପ୍ରମୁଖ ସାମିଲ ହୋଇ ଏହି କାର୍ଯ୍ୟକ୍ରମକୁ ସୁଚାରୁରୂପେ ପରିଚାଳନା କରିଥିଲେ। ଆଗାମୀ ପଦକ୍ଷେପ ଯେଉଁ ବଜାରରେ ଯେଉଁ ଅଳିଆ ଲୋକମାନେ ପକାଉଛନ୍ତି ସଚେତନ ନିଜେ ହେଉନାହାନ୍ତି ଯେ ଗୁଟ୍କା ଜରି, ପାନ ଜରି ଏବଂ ଯେଉଁ ଚକୋଲେଟ୍ ଜରି ଯେଉଁ ପକାଉଛନ୍ତି ଯେଉଁ ଫଳରେ ପରିବେଶ ଏତେ ପ୍ରଦୂଷଣ ହେଉଛି, ଯେଉଁ ଜରି ଦ୍ୱାରା କେତେ ନଷ୍ଟ ହେଉଛି ଧନ ସମ୍ପତ୍ତି, ସେଇଟା କହିଲେ ଅତ୍ୟୁକ୍ତି ହେବ ନାହିଁ। ଲୋକମାନେ ସଚେତନ ହେଲେ ଆମେ ଏଇଥିପାଇଁ କରୁଛୁ, ଏଇଟା ଲୋକ ସଚେତନ ପାଇଁ କରୁଛୁ, କିନ୍ତୁ ହେଲେ ଏଇଟା ବିଗତ ଦିନରେ ଏଇଟା କଣ୍ଟିନ୍ୟୁ ଭାବରେ ଚାଲିବ, ଏଇଟା ହେଉଛି ଆମର ଲକ୍ଷ୍ୟ। ଆମେ ସକାଳ 6:30ରୁ ଆରମ୍ଭ କରୁ ଏବଂ ଆମର ଯେଉଁ ଆଇଏଏସ୍ ସାର୍ ଅଛନ୍ତି ମାନବ ସାର୍, ପ୍ରସ୍ତୁତି ବୈଠକ ମୁଁ ଡାକିଥିଲୁ, ପ୍ରସ୍ତୁତି ବୈଠକ ହ୍ୟୁମାନ ତରଫରୁ ପ୍ରସ୍ତୁତି ବୈଠକ ହୋଇଛି, ସଫେଇ କାର୍ଯ୍ୟକ୍ରମ।